ୱେଲକମ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଲଜନ୍ ଫିଫ୍ଟି ଏକ୍ସ ବ୍ଲଗ୍ ସୋ ଗାଇସ୍, ମୁଁ ତ କାଲି ଇଣ୍ଟ୍ରୋ ନେଇନଥିଲି, ସେଟା ପାଇଁ ଆଜି ଇଣ୍ଟ୍ରୋ କହିବାକୁ ପହଞ୍ଚି ଯାଇଛି। ଆଉ କାଲି ତ ଥିଲା ପୁରା କ୍ରେଜି, ମାନେ ଏତେ ଲୋକ ଏତେ ଭିଡ଼ିଓ ଗାଇସ୍ ସେ ମଣ୍ଟୁସୁରିଆ ଫ୍ୟାମିଲି, ମାନେ କ'ଣ କହିବି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ଚ୍ୟାଲେଞ୍ଜ ଗାଇ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କର। ଆଉ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି ଟିକେ ଆଗକୁ ସେୟାର କରେ କି ସବମିଟ୍ କରେ ବୋଲି ନାହିଁ ଗାଇସ୍, କମେଣ୍ଟ ଜୋରଦାର ଯାକ ଏନ୍ଜୟ କର। ଯାହାପରେ କେମିତି ଲାଗିଲା ଜୀବନ।
Yeah.
ଏବେବି ଗଲାବେଳେ କମେଣ୍ଟ କରିଦିଅ ଗାଇସ୍, ମାନେ ଭିଡ଼ିଓ ଦେଖିଲ ଆଉ ଯଦି ମୁଁ ଭିଡ଼ିଓ ରଖିଦେଲି ମାନେ ପୁରା ମୁଭି ହେଇଯିବ, ସେଇ ଟାଇପ୍ର ଭିଡ଼ିଓ ଅଛି। ଯେତେ ରଖିଲେ ବି ଆମର ପୁରା ମାନେ ଗାଇସ୍ ଏଡ଼ିଟ୍ କଲା ବି ମୋର ସେ ଜୋସ୍ ଆସିବ, ମାନେ ସେଇ ଟାଇପ୍ର ମଜା ଲାଗୁଛି। ସେଇ ଟାଇପ୍ରେ ମାନେ ଏମିତି ଟାଇପ୍ ଅଛି ଗାଇସ୍। ଆଉ ଯିଏ ବି ଆମର କଲେଜ କି ଆମର ଯେହେତୁ କିଏ ଦେଖୁଛନ୍ତି ନା, ଆଉ ଆଜି ବି ଆସ, ଆଜି ନାଇଟ୍ ବି କାଲି ଆଜି ହିନ୍ଦୀ ସଙ୍ଗରେ ପୁରା ଧମାଧାଲ ସିନା ଏନ୍ଜୟ କରିବା। ଆଉ ଗୋଟେ ଇନଷ୍ଟାଗ୍ରାମ ଆଇ ଡ଼ି ଏଇଠି ଅଛି, ଆଉ ଯଦି ଗାର୍ଲସ ମାନେ ବି ଦେଖୁଛନ୍ତି ସେମାନଙ୍କର ଭିଡ଼ିଓ ଫିଡ଼ିଓ ତ ମୁଁ ଭିତରେ ଆସି କାଢ଼ିପାରିନି ନା କ'ଣ ସେଥିନାଇଁ। ଆଉ ଯିଏ ବି ମାନେ କାଢ଼ିଛ କ'ଣ ଅଛି ମାନେ ଇନଷ୍ଟାଗ୍ରାମ ଆଇ ଡ଼ି ସେଣ୍ଡ କରିଦେ, ନାଇଁ ବୋଲେ ଆମ ଯେଉଁ କଲେଜ ଝିଅମାନେ ଯିଏ ବି ଦେଖୁଛନ୍ତି ନା, ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେ, ମୁଁ ସେଇଟା ବ୍ଲଗ୍ରେ ନେକ୍ସଟ ବ୍ଲଗ୍ରେ ଆସିବ। ଓକେ ଓକେ ଗାଇସ୍, ବାଏ ବାଏ, ଟାଟା, ଆସିବୁ ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ତା ନାଁ କ'ଣ ଟିଙ୍ଗ୍ରି, ସରି ଟାଙ୍ଗ୍ରି, ଟାଙ୍ଗ୍ରି ସହ। ଓକେ ଗାଇସ୍, ଲଭ୍ ୟୁ ଅଲ୍, ଟାଟା, ବାଏ ବାଏ, ଆସିବୁ। ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ପୁଣି ଥରେ କମେଣ୍ଟ କହୁଛି, ଲାଇକ୍ ସେୟାର କମେଣ୍ଟ, ସେୟାର ତ ଧମାଦାୟ କରେଇ ଚାଲିଥିବ, ପୁରା ଏ ଭିଡ଼ିଓକୁ 1K ସହିତ ନେଇଯିବ।